ଦୁଇଟା ପଞ୍ଚାୟତ ନେଇ ଗୋଟେ ମେରାଇନ ଥାନା ଗଠନ କରାଯାଇଥିଲା। 2015 ମସିହାରେ ମେରାଇନ ଥାନା ଗଠନ କରାଯାଇଥିଲା। ଗଠନ କରାଯାଇଥିଲେ ସେଠି ଏକ ପାଣି ନଥିଲା। ପଞ୍ଚାୟତ ତରଫରୁ ତାକୁ ବହୁ ଚେଷ୍ଟା କରି 3 ଲକ୍ଷ ଟଙ୍କା ନେଇକି ଥାନାକୁ ପାଣି ଦିଆଗଲା। ପାଣି ଦିଆ ସରିବା ଭିତରେ ଆମର କେତେକ ଶିକ୍ଷିତ ପିଲା ମଦ ବେପାର ଯେତେବେଳେ ଆମ ଏ ପଞ୍ଚାୟତର ବହୁ ପରିମାଣ ହେଲା, ଅଜୟ କୁମାର ମୁଦୁଲି IAS ଥିବା ବେଳେ ମଦ ହେଲେ ପଞ୍ଚାୟତ ବହୁ ପରିମାଣ ବଢ଼ି ଚାଲିଲା। କେତେକ ଶିକ୍ଷିତ ପିଲା ତ ଗୋଷ୍ଠୀକୁ ବିରୋଧ କଲେ। ବିରୋଧ କରିବା ସହିତ ଅଜୟ କୁମାର ମୁଦୁଲି ସେ ଲୋକଙ୍କୁ ଗୋଟେ ପାଇ ଆମେ ଯେଉଁ ପଞ୍ଚାୟତ ତରଫରୁ ପାଣି ପାଇପ୍ ଦିଆ ହେଇଥିଲା ସେ ପାଣି ପାଇପ୍ ଭାଙ୍ଗିକିରି ପିଲାଙ୍କ ନାଁରେ କେସ୍ କରିଛନ୍ତି। ଏପର୍ଯ୍ୟନ୍ତ ପିଲା ବି ଶିକ୍ଷିତ ପିଲା ବି ପାଠ ପଢ଼ୁନାହାନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ଦିଆ ହେଇଛି। ଆଉ ଥାନାକୁ ଗଲାବେଳକୁ ତାଙ୍କୁ କହିଲା ବେଳକୁ ତୁମେ ଯେଉଁ 20,000 ଟଙ୍କା ତୁମର ଆସୁଛି ଆମର 5 TR ଯେଉଁ ଇଏ ଆସୁଛି ତାଙ୍କର ଚା ପା ଚେୟାର ଫେୟାର ଦେନ ନା ତୁମ ପାଇଁ ଏ ପଇସା କିଛି ଆସୁନାହିଁ, ଏଇଟା ଆମେ ଗାଡ଼ି ତେଲ ପକେଇବୁ ବୁଲିବୁ ଡ୍ୟୁଟି କରିବୁ ଚେୟାର କ'ଣ ତୁମକୁ ଦିଅ, ତୁମେ ଆସିଛ କେସ୍ ବୁଝିବ ଛିଡ଼ା ହେଇକି କେସ୍ ବୁଝ। ସେ ଲୋକକୁ ଇଟକୁ ଚାକିରିରୁ ନିଲମ୍ବିତ କରିକି ତାକୁ ଆରେଷ୍ଟ କରାଯାଉ। ଆରେଷ୍ଟ ନ କଲେ ଆମେ ଏ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଯେଉଁ ମଦ ଫିଙ୍ଗିକିରି ଅଜୟ କୁମାର ମୁଦୁଲି IAS ଏଠି ରହିକିରି ଯେଉଁ ପ୍ରକାର ଇଏ କଲା ଆମେ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଆଜି ଏଠି ଧାରଣା ଦେବୁ, ଅଜୟ କୁମାର ମୁଦୁଲି ଯଦି ସସ୍ପେଣ୍ଡ ନ କରାଯାଏ ଆମେ ଏଠି ଅନଶନ କରିବୁ। ସାଧାରଣ ଲୋକଟେ ନାଁରେ ଯଦି FIR ହେବ ତା ନାଁରେ କ୍ରିମିନାଲ କେସ୍ ରୁଜୁ ହେବ, ଆଇନର ଧାରା ଅନୁସାରେ ତା ଉପରେ ଦଣ୍ଡବିଧାନ ହେବ। ଆପଣଙ୍କ ଥାନାରେ ମୁଦୁଲି ବାବୁଙ୍କ ନାଁରେ 4-4 FIR, SP କ'ଣ କହିବେ, DGP କ'ଣ କହିବେ? ଆମେ SP ମହୋଦୟ ଭଲ ଲୋକ ଏବେ ନୂଆ ଆସିଛନ୍ତି, ସିଓ ଦିଆ ଚାହିଁବେ ଏଇଠି ଅଜୟ କୁମାର ମୁଦୁଲି ସସ୍ପେଣ୍ଡ କରନ୍ତୁ, ଭଲ IAS ଥାନାକୁ ଦେଲେ ଆମ ସାଧାରଣ ଲୋକ ଶାନ୍ତିରେ ରହିବେ, କିନ୍ତୁ ମଦ ଏ ପଞ୍ଚାୟତରୁ ଦୁଇଟା ପଞ୍ଚାୟତରୁ ମଦ କାରବାର ବନ୍ଦ। ଯେଉଁ ଅଭିଯୋଗ ମୁଦୁଲି ବାବୁଙ୍କ ନାଁରେ ହୋଇଛି ସେ ଅଭିଯୋଗ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ନା ନାହିଁ? କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି, ଆବଶ୍ୟକତା ନହେଲେ ଆମେ ଏଠି ଧାରଣା ଦେବୁ। ସାଧାରଣ ଲୋକଟେ ନାଁରେ FIR ହେଇଥାନ୍ତା, ଏତେବେଳକୁ ଅପେକ୍ଷା କରିଥାନ୍ତା ପୋଲିସ? ସେ FIR ମୁଁ ଆଜି ଏଠି କହୁଛି ଏ ମିଡ଼ିଆ ସାମ୍ନାରେ, ଆଜି ଅଗଷ୍ଟ ନ୍ୟୁଜ୍ ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆମ ଦୁଇଟା ପଞ୍ଚାୟତ ଗୋଟାଏ ବର୍ଷ ହେଲାଣି IAS ଅଜୟ ମୁଦୁଲିକୁ, ଯେହେତୁ ମୁଁ ନିଜେ SP DSP ଆକୁ ପହଞ୍ଚି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସେମାନେ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆପଣ ଦ୍ୱାରା ଯଦି ତାଙ୍କର ଏଠୁ ଚାକିରିରୁ ନିଲମ୍ବିତ କରାଯିବ ତାହେଲେ ଆମକୁ ଆମେ ଅଶେଷ ଧନ୍ୟବାଦ ଅଗଷ୍ଟ ନ୍ୟୁଜ୍ ଆଉ ମିଡ଼ିଆ। ସାଧାରଣ ଲୋକ ନାଁରେ ଯଦି FIR ହେଇଥାନ୍ତା ପୋଲିସ ବସିଥାନ୍ତା କି ଚୁପଚାପ? ନା, ପୋଲିସ ସଙ୍ଗେ ସଙ୍ଗେ ଗ୍ରାମରକ୍ଷୀଙ୍କ ଦ୍ୱାରା ଡକେଇକି ନେଇକି ଥାନାରେ ପିଟିବାଟା ଆରମ୍ଭ କରିସାରନ୍ତିଣି, କିନ୍ତୁ ଏଠି ମୁଦୁଲି ବାବୁଙ୍କ କ୍ଷେତ୍ରରେ ମୁଦୁଲି ବାବୁଙ୍କ କ୍ଷେତ୍ରରେ ନିଆଗଲା ସୁରକ୍ଷା ପାଇଁ SP ମହାଶୟ ଯିଏ ଆମର ଅଛନ୍ତି ଅଖିଳେଶ ସିଂ ମହାଶୟ, ତାଙ୍କୁ ମୁଁ ଗତ 6 ତାରିଖ ଦିନ ମୁଁ ଅନୁରୋଧ କରିଥିଲି, ଗୋଟଳ କରିଥିଲି, ଆଜ୍ଞା ଗୋଡ଼ ଧରୁଛି, ସେ ଲୋକଙ୍କୁ ସସ୍ପେଣ୍ଡ କରାଯାଉ, ଯଦି ସସ୍ପେଣ୍ଡ କରିବେ ତାହେଲେ ଭଲ, ଯଦି ସସ୍ପେଣ୍ଡ ନ କରି ଜେଲ୍ ନ ପୁରେଇବେ ତାହେଲେ ଆଜ୍ଞା ଆମେ ବାଧ୍ୟ ହେବୁ ଯେ ଆମମାନଙ୍କର ପ୍ରତିକ୍ରିୟା ସୃଷ୍ଟି ହେବ, ଆମେ ଆପଣମାନଙ୍କ ଦ୍ୱାରରେ ଆମେ ଆନ୍ଦୋଳନ କରିବୁ। ଭାଇନା କଥା ଆସୁଛି ଯେ ଯଦି ସାଧାରଣ ଲୋକ କ୍ଷେତ୍ରରେ ଆଇନଟା ହେବ ତାହେଲେ ଜଣେ ପୋଲିସ ବାବୁ କ୍ଷେତ୍ରରେ କାହିଁକି ନୁହଁ? ଯିଏ ପୋଲିସ ବାବୁ, ଯିଏ ଆମ ଟିକସରେ ଦରମା ନେଉଛି, ଯିଏ ଆମ ପାଇଁ ଚଳୁଛି, ଯାହା ପାଇଁ ଯାହାର ପରିବାର ପିଲା ଛୁଆ ଆମ ଟଙ୍କାରେ ଚଳୁଛି, ତା ସେ କେମିତି ଆଇନରୁ ଉର୍ଦ୍ଧରେ ଯିବ? ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଯାହା ତ କହିଲେ ଆମର ମୁଖ୍ୟ ଲୋକ ସବୁ କହିଲେ ଭୁଲ କରିଛନ୍ତି, ନିଶ୍ଚିନ୍ତ ଭାବେ ଚାକିରି ନିଲମ୍ବିତ କରାଯାଉ ବୋଲି ଅଗଷ୍ଟ ନ୍ୟୁଜ୍ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି। କାର୍ଯ୍ୟକଳାପ IAS'ଙ୍କର କେମିତି ଥିଲା କ'ଣ ଜଣାଇବାକୁ ଚାହିଁବେ? ବହୁତ ଖରାପ ଥିଲା, ଆଗରୁ ସବୁ ଜିନିଷ ବର୍ଣ୍ଣନା କରିହେବନି,